ଡିମାଣ୍ଡ କଥା ତ ବର୍ତ୍ତମାନ ଉଠି ନାହିଁ। ଆମ ମାନ୍ୟ ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ଆମେ ଫାଷ୍ଟ ପାର୍ଲାମେଣ୍ଟ ଯିବୁ, ଭୋଟ ନେବୁ। ଭୋଟ ନେଲା ପରେ ଯାହା ଡିସିସନ ନେବୁ। ଆମ ଯେଉଁ ଆମେ ପାଞ୍ଚ ଜଣ ମହିଳା ନିର୍ବାଚିତ ହୋଇଛୁ, ଅନ୍ୟମାନେ ବି ହୋଇଛନ୍ତି, ଆମେ ସବୁ ଏକ୍ସାଇଟେଡ଼ ଅଛୁ। ପ୍ରଥମେ ଆଗେ ପାର୍ଲାମେଣ୍ଟ ଯିବୁ, ଭୋଟ ନେଇସାରିଲା ପରେ ଯାହା ପର୍ସନାଲି ବହୁତ ଆମେ ଫାଷ୍ଟ ଦୃଢ଼ ସଂକଳ୍ପ ନେବୁ ଯେ ଆମ ଓଡ଼ିଶାର ହକ୍ ପାଇଁ ଲଢ଼ିବୁ। ମହାନଦୀ କୁହନ୍ତୁ, ଅନ୍ୟାନ୍ୟ ଯାହା ସମସ୍ୟା ରହିଛି, କୃଷକମାନଙ୍କର ସମସ୍ୟା କୁହନ୍ତୁ, ବିଶେଷ କରି ଆମର ଯେମିତି ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ କଥା କୁହନ୍ତୁ, ଏହା ପ୍ରସ୍ତାବ କରିବା ପାଇଁ ଚେଷ୍ଟା କରିବୁ।